ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ନରେନ୍ଦ୍ର ମୋଦି ଆକ୍ଚୁଆଲି ଭାରତରେ ଯେବେଠୁ ପାୱାରକୁ ଆସିଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ହୋଇଛନ୍ତି, ନୋ ଡାଉଟ୍ ଭାରତ ପାଇଁ ବହୁତ ଜବରଦସ୍ତ ପ୍ଲାନ୍ ନେଇକି ଆସିଛନ୍ତି। ବିଶ୍ୱ ପାଇଁ ଜଣେ ଆମେ କହିପାରିବା ଭଲ ଲିଡର ହିସାବରେ ଗଣାଯାଉଛନ୍ତି। ବଟ୍ ବର୍ତ୍ତମାନ ଭାରତ ପାଇଁ ଏମିତି ଗୋଟେ ପ୍ଲାନ୍ ନେଇକି ଆସିଛନ୍ତି କିମ୍ବା ପୁରା ବିଶ୍ୱକୁ ସାହାଯ୍ୟ କରିବା ପାଇଁ ଭାରତର ଅର୍ଥନୀତି ଉପରେ ଇମ୍ପାକ୍ଟ ପକାଇଲା ଭଳିଆ ଏମିତି ପ୍ଲାନ୍ ନେଇକି ଆସିଛନ୍ତି, ନିଶ୍ଚିତ ଭାବରେ ଫ୍ୟୁଚରରେ ଦେଶ ସେଥିପାଇଁ କ୍ଷତି ସହିବାକୁ ପଡ଼ିବ, ଦେଶର ଜନତାମାନେ ସେଥିପାଇଁ ଭୋଗିବାକୁ ପଡ଼ିବେ। କ'ଣ ଆକ୍ଚୁଆଲି କଥା ବୁଝିବା ପାଇଁ ଚେଷ୍ଟା କରିବା। NDTV ଆର୍ଟିକିଲ୍ ଆପଣ ଦେଖିପାରୁଥିବେ, ହ୍ୱାଟ୍ ହ୍ୱିଟ୍ ହେଜ୍ ଡୁ ୱିଥ୍ PM ମୋଦି ଷ୍ଟାଣ୍ଡିଂ ଏଜ୍ ଦ ଡିପେଣ୍ଡେବୁଲ୍ ୱାର୍ଲଡ ଲିଡର। ଯେବେଠୁ ଆମେ ଜାଣିଛେ ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ବହୁତ ଦେଶର ଇନ୍ଫ୍ଲେସନ୍ ବଢ଼ିଯାଇଛି, ଇନ୍ ଦ ସେନ୍ସ ଦରଦାମ ବଢ଼ିଯାଇଛି। ଯଦି ଶ୍ରୀଲଙ୍କା କଥା କହିବା କିମ୍ବା ଆମ ଭାରତର ପାଖାପାଖି ନେପାଳ କଥା କହିବା, ପାକିସ୍ତାନ କଥା କହିବା, ଠିକ୍ ଅଛି, ଇଏ ସମସ୍ତ ଦେଶରେ ଖାଦ୍ୟ ବସ୍ତୁ ସାମଗ୍ରୀ ଇଏ ସବୁ ଜିନିଷରେ ପ୍ରାଇସ୍ କେଉଁଠି ନା କେଉଁଠି ଆକାଶ ଛୁଆଁ ହୋଇଯାଇଛି। ଯେତେବେଳେ ଆମେ କହିପାରିବା କ'ଣ ୟୁନାଇଟେଡ୍ ନେସନ୍ କିମ୍ବା ଜାତିସଂଘରେ ଏ କଥା ପଡ଼ିଲା କି ଗହମ ଆକ୍ଚୁଆଲି ବହୁତ ସର୍ଟେଜ୍ ହେଉଛି, ଯେହେତୁ ରଷିଆ ୟୁକ୍ରେନ୍ ଭିତରେ ଯୁଦ୍ଧ ହେଉଛି, ତେଣୁ ଗହମ ଯଦି କୌଣସି ଦେଶ ଗୋଟେ ସପ୍ଲାଏ କରିପାରନ୍ତା ତାହେଲେ ବିଶ୍ୱରେ ବହୁତ ପ୍ରକାର ଲୋକ ଯେଉଁ ଭୋକରେ ରହୁଛନ୍ତି କିମ୍ବା ବହୁତ ଦର ବଢ଼ିଯାଉଛି ନା, ସେ ଜିନିଷ କଣ୍ଟ୍ରୋଲ୍ ହୋଇପାରନ୍ତା। ତ ମୋଦି ସରକାର କିମ୍ବା ମୋଦି ଆମେ କହିପାରିବା ସେ ଜାଗାରେ ଅଲରେଡ଼ି କହିଥିଲେ କି ଯଦି ଜାତିସଂଘ ଭାରତକୁ କହେ ସେ ଜିନିଷ, ସେ ଯେଉଁ ଗ୍ୟାପ୍ ଅଛି ସେଇଟାକୁ ଫିଲ୍ଅପ୍ କରିବା ପାଇଁ, ତ ଭାରତ ସବୁବେଳେ ଏଗ୍ରି ହୋଇକି ଅଛି କି ଭାରତରୁ ଯେଉଁ ଗହମ ଉତ୍ପାଦନ ହେଉଛି ଆମେ ପୁରା ବିଶ୍ୱକୁ ଖୁଆଇ ପାରିବା, ଆଉ କୌଣସି ଲୋକ ବିଶ୍ୱରେ ଉପାସ ରହିବେ ନାହିଁ ଅଟା ଖାଇବା କିମ୍ବା ରୁଟି ଖାଇବା ବିନା। କଥା ଉଠୁଛି ବର୍ତ୍ତମାନ ଯଦି ଆପଣ କିଛି ଦିନ ପୂର୍ବରୁ ଆର୍ଟିକିଲ୍ ଦେଖିବେ, ଏ ଆର୍ଟିକିଲ୍ ଦେଖନ୍ତୁ, ଅଟା ବେକେରୀ ଆଇଟମ୍ସ ବ୍ରେଡ୍ ବିସ୍କୁଟ୍ ପ୍ରାଇସେସ୍ ଏଟ୍ ଦ ଅଲ୍ ଟାଇମ୍ ହାଇ। ଭାରତରେ ଯଦି ଆମେ ଦେଖିବା ନା ଅଟା ରୁଟି କିମ୍ବା ବ୍ରେଡ୍ ବିଭିନ୍ନ ପ୍ରକାର ତିଆରି ହେଉଛି କିମ୍ବା ଅଟାରୁ ତିଆରି ଯେକୌଣସି ଜିନିଷ ବିସ୍କୁଟ୍ ଫିସ୍କୁଟ୍ ସବୁଠାରୁ ଅଧିକା ରେଟ୍ ବର୍ତ୍ତମାନ ହେଉଛି। ଆମେ ଯଦି କହିବା UPA ସରକାର, ପଛର କଂଗ୍ରେସ ସରକାର ଥିଲା ଯେଉଁ, ତାଠାରୁ ବି ବର୍ତ୍ତମାନ ଅଧିକା ରେଟ୍ ହେଉଛି। ତେଣୁ ଭାରତର ଫାଷ୍ଟ ଆମେ ଇନ୍ଫ୍ଲେସନ୍ କଣ୍ଟ୍ରୋଲ୍ କରିବା ଦରକାର। ପ୍ରଡକ୍ସନ୍ ଯେଉଁଠି ହେଉଛି, କିସାନମାନେ ପ୍ରଡକ୍ସନ୍ କରୁଛନ୍ତି, କୃଷକମାନେ, ତାଙ୍କୁ ଆକ୍ଚୁଆଲି ଠିକ୍ଠାକ୍ ହେବା ଦରକାର। ମୌସୁମୀ ବାୟୁ ଠିକ୍ ଆସିଲେ ଯାଇକି ଚାଷ ଠିକ୍ ହେବ, ପ୍ଲସ୍ ବିଭିନ୍ନ ପ୍ରକାର ଇନ୍ସେଣ୍ଟିଭ୍ ଦେବା ଦରକାର ଫାର୍ମର୍ସମାନଙ୍କୁ, ତେବେ ଯାଇକି ପ୍ରଡକ୍ସନ୍ ହୋଇପାରିବ। ଆଉ ଯଦି ପ୍ରଡକ୍ସନ୍ ହେବ, ଏବେ ଯେଉଁ ଗରମ ହେଲା ମାର୍ଚ୍ଚରେ ଏପ୍ରିଲରେ, ତେବେ ଯେଉଁ ଗରମ ହେଲା ତ ସେ ଗରମରେ ଆକ୍ଚୁଆଲି ଗହମ ଗଛ ନଷ୍ଟ ହୋଇଗଲାଣି, ତେଣୁ ଗହମ ହୋଇପାରିଲାନି, ତେଣୁ ଅଟା ପ୍ରଡକ୍ସନ୍ କମ୍ ହେଉଛି, ଏପଟେ ବାହାରକୁ ଏକ୍ସପୋର୍ଟ ବହୁତ ଜ୍ୟାଦା ହେଉଛି, ତେଣୁ ଅଟା ଆମ ଭାରତ ଭିତରେ ଆକ୍ଚୁଆଲି ମିଳିବା ବହୁତ କଷ୍ଟ ହେଲାଣି, ପ୍ରାଇସ୍ ବହୁତ ବଢ଼ି ଚାଲିଛି। ତେଣୁ ଏ ପରିସ୍ଥିତିରେ ଆମେ ଆକ୍ଚୁଆଲି ବାହାରକୁ ସବୁ ଗହମ ସପ୍ଲାଏ କରିକି ଅଧିକା ରେଟ୍ରେ ଅଟା ଖାଇବାଟା କେତେ ଦୂର ଆକ୍ଚୁଆଲି ଠିକ୍ କି ଭୁଲ, ଆପଣଙ୍କ ମତ କ'ଣ କହୁଛି ନିଶ୍ଚିତ ଭାବରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନ୍ଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।